ଘୁରିଲା ହଉନି ସାଇ ପିଲା ସବୁ ତ ଯେହେତୁ ସେ ମୋ ପାଇଁ ଲଢ଼ିଛି ମୁଁ କହିବି କି কথা বলছি যে নাই মানে চাকরি করেছ বাহারে গোটে ভাল ঘর আমি সমস্ত নিবা এই রাম লক্ষ্মণ যোଉଠି ଏ ସୀତା ମିଶେଇକି ସେମାନେ ଯିବା ମୁଁ କଣେ ପଡିବି କି ନା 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 ମୁଁ ବି ତାଙ୍କ ସାଙ୍ଗେ ଯିବି ଆମ ବାଡ଼ି ପଛପଟେ ଯୋଉ କଣ୍ଟେଇ କୁଳି ଏଇ ଗଛ ମୂଳେ ଭଲ ରଖିବୁ ଉପଦୀପ ଦେଇ ପୂଜା କରିବୁ ଆରେ କଥାଟା କଣ କହୁନୁ ନାଇଁ ଭାଇ ଆରେ କଥାଟା ଟିକେ କଥା କହୁନୁ ଭାଇ କହୁନୁ କଥା କହୁନୁ ରାଜା ରାଜା କଥାଟା କଣ କହୁନ କଥାରେ କେଁ ରଖିଛ କଣ ପାଇଁ ଆଜିଠାରୁ ତମେ ସମସ୍ତେ ରଜତକୁ ଭୁଲି ଯା मनीषा महापात्र वो भाभी स्त्री हाँ आसंता सप्ताह में मोटा को मैरेज करी